ସୁସ୍ୱାଗତ ପିଲାମାନେ, ସମସ୍ତଙ୍କୁ ନମସ୍କାର। ଆଜି ଏବେ ଆମେ ଅଳସୁଆ ବିଲୁଆ ଗପଟିକୁ ଦେଖିବା। ଦେଖ ପିଲାମାନେ, ଘଞ୍ଚ ଜଙ୍ଗଲ। ଏହି ଜଙ୍ଗଲର ପୂର୍ବ ଭାଗରେ ଗୋଟିଏ ବଡ଼ ପୋଖରୀ ରହିଛି। ଏହି ପୋଖରୀକୁ ପ୍ରତିଦିନ ବିଭିନ୍ନ ପ୍ରକାର ପଶୁପକ୍ଷୀ ନିଜର ଶୋଷ ମେଣ୍ଟାଇବାକୁ ଆସିଥାନ୍ତି। ଏହି ପୋଖରୀ ନିକଟରେ ଗୋଟିଏ ଗୁମ୍ଫା ଥାଏ। ସେଠାରେ ବିଲୁଆଟିଏ ରହୁଥାଏ। ବିଲୁଆର ଡାକ ଶୁଣି କେତେକ ପଶୁପକ୍ଷୀ ତା ସହିତ ମୈତ୍ର ବସନ୍ତି। ଏଇଭଳି ସେ ମଧ୍ୟ ପଶୁପକ୍ଷୀଙ୍କର ପଡ଼ିଥିବା ମାଂସକୁ ସେଇଠାରେ ଖାଇ ନିଜର ପେଟ ପୂରାଏ। ବିଲୁଆ ଚତୁର ହେଲେ କ'ଣ ହେବ ପିଲାମାନେ, ସେଇ ପଚାସଢ଼ା ମାଂସ ଖାଇଥାଏ। ସେ ଆଉ ନିଜେ କଷ୍ଟ କରେ ନାହିଁ। ବିଲୁଆଟି ଦେଖିଲା, ମୋର ତ ସୁବିଧା ହେଉଛି, ମୁଁ କାହିଁ ଅନ୍ୟତ୍ର ଯିବି? ମୁଁ ଯାଉଛି, ବ୍ୟାଘ୍ର ମହାରାଜଙ୍କ ପାଖକୁ ଯିବି। ଏଇଭଳି ବିଲୁଆଟି ଚାଲି ଚାଲି ଗଲା। ଚାଲି ଚାଲି ଯିବା ସମୟରେ ସେ ଦେଖେ, ବାଟରେ ଠେକୁଆ ଏବଂ ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ ସେଠାକୁ ପାଣି ପିଇବାକୁ ଆସନ୍ତି। ତେଣୁ ସେ ମନ ଆନନ୍ଦରେ ଚାଲିବାକୁ ଆରମ୍ଭ କଲା। ସେଇ ଘଞ୍ଚ ଜଙ୍ଗଲ ମଧ୍ୟରେ ବିଲୁଆଟି ବ୍ୟାଘ୍ର ମହାରାଜଙ୍କୁ ଖୋଜି ଖୋଜି ବାହାରିଲା। ବିଲୁଆଟି ନିଜର ଖାଦ୍ୟ ପାଇଁ, ନିଜର ପେଟ ପୂରାଇବା ପାଇଁ ସେଇ ବ୍ୟାଘ୍ର ମହାରାଜଙ୍କୁ କିପରି ଭାବରେ ମନେଇବ, ସେଥିପାଇଁ ତାଙ୍କ ନିକଟକୁ ଗଲା। ଏହି ସମୟରେ ବିଲୁଆର ମନ ଥାଏ, ଯାହା ହଉ, ମୋର କିଛି ଦିନ ପାଇଁ ଖାଦ୍ୟ ହେଇଯିବ ଏବଂ ମୋତେ ଆଉ କଷ୍ଟ କରିବାକୁ ପଡ଼ିବନି। ପିଲାମାନେ ଗପ ଶୁଣୁଥାନ୍ତି ଆଡ଼େ। ଯାହା ହଉ, ବିଲୁଆର ଏଇଭଳି ଚାଲି ଚାଲି ବ୍ୟାଘ୍ର ମହାରାଜଙ୍କ ପାଖରେ ପହଞ୍ଚିଗଲା। ବିଲୁଆ ବ୍ୟାଘ୍ର ମହାରାଜକୁ ସବୁ କଥା ଜଣାଇଲା। ବ୍ୟାଘ୍ର ମହାରାଜ ରଡ଼ିଟିଏ ଛାଡ଼ି କହିଲେ, ହଉ ତାହେଲେ ଠିକ ଅଛି ବିଲୁଆ ରାଜା। ବିଲୁଆ ବ୍ୟାଘ୍ର ମହାରାଜଙ୍କ କଥାରେ ଭାରି ଖୁସି ହୋଇଗଲା। ଯାହା ହଉ, ମୋତେ ବ୍ୟାଘ୍ର ମହାରାଜ ସମର୍ଥନ କରିଛନ୍ତି। ଏହି କଥା ଶୁଣି ବିଲୁଆ ଏବଂ ବ୍ୟାଘ୍ର ମହାରାଜ ସାଙ୍ଗ ହୋଇ ଅନ୍ୟତ୍ର ଥିବା ପୋଖରୀ ନିକଟକୁ ଯିବା ପାଇଁ ଆରମ୍ଭ କଲେ। ଦୁଇ ଜଣ ଯାକ ନିଜର ଖାଦ୍ୟକୁ କିପରି ସଂଗ୍ରହ କରିବେ, ନିଜର ପେଟକୁ କିପରି ପୂରାଇବେ, ଚାଲିଲେ ସେହି ଦିଗରେ। ଏହି ସମୟରେ ଯିବା ବାଟରେ ସେ ଦେଖନ୍ତି, ବିଭିନ୍ନ ପ୍ରକାର ପଶୁପକ୍ଷୀ ମଧ୍ୟ ସେଇ ପ୍ରକୃତରେ ସେଇ ପୋଖରୀ ପାଖକୁ ଆସୁଛନ୍ତି। ବ୍ୟାଘ୍ର ମହାରାଜ ଲୁଚି ଛପି ଥାଏ, ନିଜର ପେଟ ପୂରାଏ। ପ୍ରତ୍ୟେକ ଦିନ ଏଇଭଳି ଖାଇ ନିଜର ପେଟ ପୂରାଏ। ଯାହା କିଛି ମାଂସ ପଡ଼ିଥାଏ, ତାହାକୁ ବିଲୁଆ ଖାଇ ସେ ତାର ପେଟକୁ ପୂରାଏ। ଏମିତି କିଛି ଦିନ ଗଲା। କିନ୍ତୁ ଦିନେ ବ୍ୟାଘ୍ର ମହାରାଜ ଦେଖିଲେ, ଆଜି କ'ଣ କୌଣସି ପଶୁପକ୍ଷୀ ପୋଖରୀ ନିକଟକୁ ଆସୁନାହାନ୍ତି? ତାହେଲେ ମୋର ଅବସ୍ଥା ତ ଖରାପ ହେବାକୁ ଲାଗିଯିବ। ବିଲୁଆ ମଧ୍ୟ ଚିନ୍ତାରେ ପଡ଼ିଗଲା। ଏଇଭଳି କିଛି ଦିନ ଗଲା। ତ ପିଲାମାନେ ଶୁଣୁଥାଅ, ଦେଖ ବିଲୁଆଟି କିପରି ଅନ୍ୟର ଅମଙ୍ଗଳ ପାଞ୍ଚୁଛି। ଏହିପରି କିଛି ଦିନ ଏମିତି ବିତିଗଲା। ଦିନେ ବ୍ୟାଘ୍ର ମହାରାଜ କହିଲା, ଆଉ କ'ଣ ଏଠାକୁ ଖାଦ୍ୟ ଆସୁନାହିଁ? ମୋ ପେଟ ପୂରିବ କେମିତି? ବହୁତ ମନ ଦୁଃଖରେ ସେଇଠାରେ ଚାହିଁ ବସିଥାଏ। ଏହି ସମୟରେ ସେ କ'ଣ କଲା, କେହି କୁଆଡ଼ୁ ଆସୁନାହାନ୍ତି ଭାବି ବିଲୁଆ ମଧ୍ୟ ମନସ୍ତାପରେ ଥାଏ। ସନ୍ଧ୍ୟା ହୋଇ ଆସିଲାଣି। କିଛି ନ ଖାଇବାରୁ ପେଟ ଶୁଖାଇ ବ୍ୟାଘ୍ର ମହାରାଜ ନିଜ ଥିବା ଜାଗାକୁ ଚାଲି ଯାଇଥାଏ। ବିଲୁଆଟି ଦେଖିଲା, ତାର ମଧ୍ୟ ପେଟ ପୁରୁନାହିଁ। କଷ୍ଟ କରିବନି, ପେଟ ପୁରିବ କେମିତି? ତେଣୁ ଅନ୍ୟର ଶତ୍ରୁକୁ ଯେତେବେଳେ ନିଜେ ଆପଣାଇଥାଏ, ଏଇଭଳି କଷ୍ଟ ଭୋଗିବାକୁ ପଡ଼େ। ଦେଖ ପିଲାମାନେ, ବିଲୁଆଟି ଶେଷରେ ନିଜର ମୃତ୍ୟୁବରଣ କଲା, ବ୍ୟାଘ୍ର ମହାରାଜ ମଧ୍ୟ ତାକୁ ଖାଇଦେଲା। ଏବଂ ଏଥିରୁ ଆମେ କ'ଣ ଶିକ୍ଷା କଲେ? ଶତ୍ରୁକୁ କେବେ ନିଜର କରିବା ନାହିଁ। ଏତିକି ସମସ୍ତେ ମନେ ରଖିବା। ଧନ୍ୟବାଦ।